କଳ୍ପନା କରନ୍ତୁ, ଆପଣ ଦୁନିଆର ସବୁଠାରୁ ଧନୀ ମନ୍ଦିର ତଳେ ଠିଆ ହୋଇଛନ୍ତି। ଆପଣଙ୍କ ସାମ୍ନାରେ ଗୋଟିଏ ଦ୍ୱାର ଅଛି। କୌଣସି ତାଲା ନାହିଁ, କୌଣସି ଚେନ୍ ନାହିଁ, କୌଣସି ବୋଲ୍ଟ ନାହିଁ। କେବଳ ଦୁଇଟି ବଡ଼ ନାଗ ଖୋଦା ହୋଇଛନ୍ତି, ଯେମିତିକି ସେମାନେ ଚେତାବନୀ ଦେଉଛନ୍ତି। ଏକ ପାର୍ଶ୍ୱରେ 22 ବିଲିୟନରୁ ଅଧିକ ସମ୍ପତ୍ତି ବାହାରି ସାରିଛି। 18 ଫୁଟ ଲମ୍ବା ହୀରା ହାର, ଶୁଦ୍ଧ ସୁନାର ବିଷ୍ଣୁ ମୂର୍ତ୍ତି, ରୋମାନ ସାମ୍ରାଜ୍ୟର ମୁଦ୍ରା। କିନ୍ତୁ ଏହି ଦ୍ୱାର, ଭଲ୍ଟ ବି, ଆଜି ବି ବନ୍ଦ ଅଛି। ଲୋକେ କୁହନ୍ତି, ଏହା ଭିତରେ 1 ଟ୍ରିଲିୟନର ଖଜାନା ଅଛି କିମ୍ବା ଏମିତି କିଛି ଯାହା ମାନବ ଜାତି ପାଇଁ ବିପଜ୍ଜନକ। କେରଳର ତିରୁବନନ୍ତପୁରମରେ ଥିବା ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହାକୁ ଦୁନିଆର ସବୁଠାରୁ ଧନୀ ମନ୍ଦିର କୁହାଯାଏ। 22 ବିଲିୟନରୁ ଅଧିକ ସମ୍ପତ୍ତି ବାହାରି ସାରିଛି। ଏକ ପାର୍ଶ୍ୱରେ 22 ବିଲିୟନରୁ ଅଧିକ ସମ୍ପତ୍ତି ବାହାରି ସାରିଛି, କାରଣ ଏହା ଉପରେ ନାଗ ବନ୍ଧମ, ଏକ ପ୍ରାଚୀନ ସର୍ପ ଲକ୍ ଏବଂ ଏକ ଭୟଙ୍କର ଅଭିଶାପ ଅଛି। ଯଦି ଏହି ଦ୍ୱାରକୁ ବିନା ଗରୁଡ଼ ମନ୍ତ୍ରରେ ଖୋଲାଯାଏ, ତେବେ କେବଳ ମନ୍ଦିର ନୁହେଁ, ପୁରା ଦେଶ କିମ୍ବା ସାରା ଦୁନିଆରେ ବିନାଶ ଆସିପାରେ। ଏହା କ'ଣ କେବଳ ଏକ ଅନ୍ଧବିଶ୍ୱାସ, ନା ପ୍ରକୃତରେ କୌଣସି ଦୈବୀ ଶକ୍ତିର ସୁରକ୍ଷା? ଆଜି ଏହି ଭିଡିଓରେ ଆମେ ଖୋଲିବା ପଦ୍ମନାଭ ସ୍ୱାମୀ ମନ୍ଦିରର ଭଲ୍ଟ ବିର ସମ୍ପୂର୍ଣ୍ଣ ରହସ୍ୟ। ଯେଉଁ ଖଜାନା ମିଳିଛି, ଯେଉଁ କିମ୍ବଦନ୍ତୀ ଅଛି, ଯେଉଁ ପ୍ରୟାସ ହୋଇଛି ଏବଂ ସେହି ସବୁ କଥା ଯାହା ଆଜି ବି ଲୋକେ ଡରରେ ଲୁଚାଉଛନ୍ତି। ଯଦି ଆପଣ ମନରୁ ଭୟ କରୁଛନ୍ତି, ତେବେ ଏବେ ହିଁ ଭିଡିଓ ବନ୍ଦ କରିଦିଅନ୍ତୁ, କାରଣ ଏହି କାହାଣୀ କେବଳ ଦେଖିବା ପାଇଁ ନୁହେଁ, ଭାବିବା ପାଇଁ ମଧ୍ୟ। ଜୟ ଶ୍ରୀ ପଦ୍ମନାଭ ଏବଂ ବନ୍ଧୁଗଣ, welcome to India's deadliest mystery. ବନ୍ଧୁଗଣ, ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଅଷ୍ଟମ ନବମ ଶତାବ୍ଦୀରୁ ବି ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହା ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ ରୂପକୁ ସମର୍ପିତ, ଯେଉଁଠାରେ ଭଗବାନ ଶେଷନାଗ ଉପରେ ଶୟନ କରିଛନ୍ତି। ତ୍ରାଭାଙ୍କୋରର ମହାରାଜା ମାର୍ତ୍ତାଣ୍ଡ ବର୍ମା ଏକବାର ପଞ୍ଜ ସହରର ନିଜର ସମ୍ପୂର୍ଣ୍ଣ ସାମ୍ରାଜ୍ୟ ଭଗବାନଙ୍କୁ ସମର୍ପିତ କରିଦେଇଥିଲେ। ସେବେଠାରୁ ରାଜପରିବାର ଏହି ମନ୍ଦିରର ରକ୍ଷକ ଭାବେ ରହିଆସିଛନ୍ତି। 2006 ଏକ ପିଟିସନ ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ମନ୍ଦିରର ଭୂତଳ ଭଲ୍ଟଗୁଡ଼ିକର ଯାଞ୍ଚ ହେଉ। ସେଠାରେ ଛଅଟି ଭଲ୍ଟ ଥିଲା, ଏରୁ ଏଫ୍ ପର୍ଯ୍ୟନ୍ତ। ଯେତେବେଳେ ଭଲ୍ଟ ଏ ଖୋଲିଲା, ଦୁନିଆ ଆଶ୍ଚର୍ଯ୍ୟ ହୋଇଗଲା। ଅନ୍ତରରେ ମିଳିଥିଲା 8 ଫୁଟ ଉଚ୍ଚର ଶୁଦ୍ଧ ସୁନାର ବିଷ୍ଣୁ ମୂର୍ତ୍ତି, ଯେଉଁଥିରେ ହୀରା ଖଚିତ ଥିଲା। 18 ଫୁଟ ଲମ୍ବା ହୀରା ଏବଂ ସୁନାର ହାର, ହଜାର ହଜାର କିଲୋ ସୁନା ମୁଦ୍ରା, ରୋମାନ, ନେପୋଲିଅନ ଏବଂ ଭେନେସିଆନ ସମୟର ସୁନାର ସିଂହାସନ, ମୁକୁଟ ଏବଂ ପନ୍ନା ଖଚିତ ଅନେକ ସାମଗ୍ରୀ। ଏହାର ଆନୁମାନିକ ମୂଲ୍ୟ 22 ବିଲିୟନ ଡଲାର। କିଛି ଲୋକ ଐତିହାସିକ ମୂଲ୍ୟ ଦୃଷ୍ଟିରୁ ଏହାକୁ 1 ଟ୍ରିଲିୟନ ବୋଲି ମଧ୍ୟ କୁହନ୍ତି। ଏହା ଦୁନିଆର ସବୁଠାରୁ ବଡ଼ ରେକର୍ଡ ହୋଇଥିବା ମନ୍ଦିର ସମ୍ପତ୍ତି। କିନ୍ତୁ ଯେତେବେଳେ ଭଲ୍ଟ ବିର ପାଳି ଆସିଲା, କମିଟି ଅଟକିଗଲା, କାରଣ ଭଲ୍ଟ ବି ଅଲଗା ଅଟେ। ଏଥିରେ କୌଣସି ସାଧାରଣ ତାଲା ନାହିଁ। ପ୍ରଥମେ କାଠର ଦ୍ୱାର, ତାପରେ ଲୁହାର ଦ୍ୱାର ଏବଂ ସେଥିରେ ଦୁଇଟି ବଡ଼ ନାଗ ଖୋଦେଇ ହୋଇଛନ୍ତି। ମନ୍ଦିରର ପରମ୍ପରା ଅନୁଯାୟୀ ଏହା ନାଗ ବନ୍ଧମ ଦ୍ୱାରା ବନ୍ଧା ହୋଇଛି, ଏକ ବୈଦିକ ମନ୍ତ୍ର ଯାହା ଶବ୍ଦର କମ୍ପନ, ସାଉଣ୍ଡ ଭାଇବ୍ରେସନ ଦ୍ୱାରା ଲକ୍ ହୋଇଥାଏ। କେବଳ ଗରୁଡ଼ ମନ୍ତ୍ର ଜାଣିଥିବା ସାଧୁ ହିଁ ଏହାକୁ ଖୋଲିପାରିବେ। ଯଦି ମଣିଷ ନିର୍ମିତ ଟେକ୍ନୋଲୋଜି ଦ୍ୱାରା ଏହାକୁ ଖୋଲିବାକୁ ଚେଷ୍ଟା କରାଯାଇଛି, ତେବେ ମହାପ୍ରଳୟ ଆସିପାରେ। କିମ୍ବଦନ୍ତୀ କୁହେ, 19 ଦଶକରେ କିଛି ଧନ ଅନ୍ୱେଷଣକାରୀ ଚେଷ୍ଟା କରିଥିଲେ। ହଠାତ୍ ସେଠାରୁ ଭୟଙ୍କର ସର୍ପ ବାହାରି ଆସିଲେ। ଯେଉଁମାନେ ଜବରଦସ୍ତି ଖୋଲିବାକୁ ଚେଷ୍ଟା କରନ୍ତି, ସେମାନଙ୍କର ରହସ୍ୟମୟ ମୃତ୍ୟୁ ହୁଏ। କେହି କେହି କୁହନ୍ତି, ଭିତରେ ଦୁଇଟି ବିଶାଳକାୟ କୋବ୍ରା ଜୀବନ୍ତ ଭାବେ ଜଗି ରହିଛନ୍ତି କିମ୍ବା କୌଣସି ପ୍ରାଚୀନ ଦୈବୀ ଅସ୍ତ୍ର ଅଛି, ଯାହା ମଣିଷ ହାତରେ ଲାଗିବା ଉଚିତ ନୁହେଁ। ରାଜପରିବାର ଏବଂ ମନ୍ଦିରର ମୁଖ୍ୟ ପୂଜାରୀ ତାନ୍ତ୍ରୀ ଆଜି ବି ଏହାକୁ ବି ଖୋଲିବାକୁ ଦୃଢ଼ ବିରୋଧ କରୁଛନ୍ତି। 2025ରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ନିଷ୍ପତ୍ତି ପୂଜାରୀଙ୍କ ଉପରେ ଛଡ଼ାଗଲା। କିଛି ଲୋକ କୁହନ୍ତି, ଭଲ୍ଟ ବି ଭିତରେ ଆଉ ଏକ ଗୁପ୍ତ ପ୍ରକୋଷ୍ଠ ଅଛି, ଯାହାର କାନ୍ଥ ଶୁଦ୍ଧ ସୁନାରେ ତିଆରି, ଯେଉଁଠାରେ ପ୍ରକୃତ ଖଜାନା ଲୁଚି ରହିଛି। କିଛି ଐତିହାସିକ କୁହନ୍ତି, ଭଲ୍ଟ ବି କିମ୍ବା ତାର ସମ୍ମୁଖ କକ୍ଷ ଆଗରୁ ମଧ୍ୟ ଖୋଲାଯାଇଛି। 19 ରେ ମହାରାଜାଙ୍କ ସାମ୍ନାରେ ଏବଂ 1990, 2000 ମସିହାରେ ଅନେକ ଥର। କିନ୍ତୁ ଏହାର ସବୁଠାରୁ ଭିତର ଅଂଶ ଆଜି ବି ଅଛୁଆଁ ହୋଇ ରହିଛି। ଅଭିଶାପ, 2011ର ପିଟିସନକାରୀଙ୍କ ମୃତ୍ୟୁକୁ ଲୋକେ ଏହା ସହ ଯୋଡ଼ନ୍ତି। କିନ୍ତୁ ତାହା ଏକ ପ୍ରାକୃତିକ ମୃତ୍ୟୁ ଥିଲା। ତଥାପି କାହିଁକି ରାଜପରିବାରେ ଏତେ ଡରୁଛନ୍ତି, କାହିଁକି ପୂଜାରୀମାନେ ମନା କରୁଛନ୍ତି? ପ୍ରକୃତ ଦୈବୀ ସୁରକ୍ଷା, ନାଗ ଦେବତା ଜଗୁଛନ୍ତି କି? ଏହା ଏକ ବହୁତ ବଡ଼ ରହସ୍ୟ, ଯେମିତିକି ପ୍ରାଚୀନ ଜ୍ઞାନ, ଅସ୍ତ୍ରଶସ୍ତ୍ର କିମ୍ବା ଏମିତି କିଛି ଯାହା ଆଧୁନିକ ଦୁନିଆ ପାଇଁ ବିପଜ୍ଜନକ। ଆଜି 2026 ପର୍ଯ୍ୟନ୍ତ ମଧ୍ୟ ଭଲ୍ଟ ବି ବନ୍ଦ ହୋଇ ରହିଛି। ବନ୍ଧୁଗଣ, ପଦ୍ମନାଭ ସ୍ୱାମୀ ମନ୍ଦିର ଆମକୁ ଏହା ଶିଖାଏ ଯେ କିଛି ରହସ୍ୟ ମଣିଷର କ୍ଷମତା ବାହାରେ। ଗୋଟିଏ ପଟେ ଲକ୍ଷ ଲକ୍ଷ କୋଟିର ଖଜାନା, ଅନ୍ୟପଟେ ଏକ ଏମିତି ଶକ୍ତି ଯାହା ବିଜ୍ଞାନକୁ ମଧ୍ୟ ଚ୍ୟାଲେଞ୍ଜ କରେ। କ'ଣ ଭଲ୍ଟ ବି ଭିତରେ କେବଳ ଆହୁରି ଧନ ଅଛି, ନା ଏମିତି କିଛି ଯାହା ଆମ ପାଇଁ ନୁହେଁ? ଯଦି କାଲି ସୁପ୍ରିମକୋର୍ଟ କିମ୍ବା ପୂଜାରୀ ଏହାକୁ ଖୋଲିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ କ'ଣ ଭାବୁଛନ୍ତି? ଏହାକୁ ଖୋଲିବା ଉଚିତ ନା ନୁହେଁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଭଲ୍ଟ ବି ଭିତରେ କ'ଣ ଥିବାର ଆଶା କରୁଛନ୍ତି? ଆପଣ କ'ଣ ଏହି ଅଭିଶାପ ଉପରେ ବିଶ୍ୱାସ କରନ୍ତି? ଏବଂ ପରବର୍ତ୍ତୀ ଭିଡିଓରେ ଆମେ କେଉଁ ରହସ୍ୟ ଦେଖିବା? କମେଣ୍ଟ କରିବେ। ଯଦି ଏହି ରହସ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ କରିଦିଅନ୍ତୁ, ନିଜ ରହସ୍ୟ ପ୍ରେମୀ ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେପରି ପ୍ରତ୍ୟେକ ନୂଆ ରହସ୍ୟ ସବୁଠୁ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ଏହା ଥିଲା ପଦ୍ମନାଭ ସ୍ୱାମୀ ମନ୍ଦିରର ଭଲ୍ଟ ବିର ଅସଲ କାହାଣୀ। ଭୟ ଏବଂ ବିଶ୍ୱାସ ମଧ୍ୟରେ କିଛି ଜିନିଷ ବନ୍ଦ ରହିବା ହିଁ ଶ୍ରେୟସ୍କର। ଦେଖା ହେବା ଆଗାମୀ ଭିଡିଓରେ ଏବଂ ଜୟ ଶ୍ରୀ ପଦ୍ମନାଭ।